ଶୁଣ, ତମେ ସବୁ ଏ ମାନେ ରୋଜଗାର କରୁଛ 30-40 ହଜାର ଭିତରେ ଥବ, ଆଉ ସେ ଗୋଟେ କ୍ୟାପ୍ଟେନ୍ ନୋଟ ବିଡ଼ା ଫୁଳାଇ କମାଉଛି, ସାରା ପୃଥିବୀ ବୁଲୁଛି, ତାକୁ ମୁଁ କ'ଣ କହିବି, ତାକୁ ଫ୍ରିଡମ୍ ଦେଇଦେଇଛି। ରେଡ଼ି ରେଡ଼ି ଟ୍ୟାକେଟ୍ ଟ୍ୟାକେଟ୍ ଦୁଇ ପ୍ରକାର କଥା କ'ଣ, ଗୋଟେ ମୁଁ ଘୋଷଣା କରିଦେଇଛି ମୁଁ ଆଉ ନମିନେସନ୍ କରିବିନି। କିଏ ଚର୍ଚ୍ଚା ହେଉଛି ବିଜେଡ଼ିରୁ ସେ ଠିଆ ହେବନି, ନା ନାଇଁ ବିଜେଡ଼ିରୁ ମୋତେ ପଞ୍ଚ କହିଲେ ବିଜେଡ଼ିରୁ ସେ ଫାଇନାଲ, ସେଠୁ ଦଳ କହିଲେ ବିଜେପିରୁ ମୁଁ ବ୍ଲଡ଼, ଯଦି କଂଗ୍ରେସ ମାଡ଼ି ଚାଲ କଂଗ୍ରେସ।